ଦଶହରା ପରିପ୍ରେକ୍ଷୀରେ ରାବଣ କବି ଉତ୍ସବ ପୁସ୍ତକର ଆଜି କରିଛି ଆମେ ସମସ୍ତ ତାଙ୍କୁ ନେତା କରିଛୁ ସେ ହେଉଛନ୍ତି ଭାରତର ଯଶସ୍ୱୀ ଏହି କାର୍ଯ୍ୟକ୍ରମର ଚିହ୍ନମାନେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆରମ୍ଭ କରି ଯୋଡ଼ି ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତା ବିଭିନ୍ନ ସଂଗଠନର କର୍ମକର୍ତ୍ତା ବିଭିନ୍ନ ଅନୁଷ୍ଠାନର ମୁଖିଆ ଏବଂ ସବୁଠାରୁ ବେଶୀ ଭାବେ ଯୋଡ଼ି ହୋଇଥିବା ମୋ ସମ୍ମାନ ସୂଚକ ସନ୍ତାନ ମୁଁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି ସ୍ୱାଗତ ଜଣାଉଛେ ଯେ ମଞ୍ଚା ହେଇଛେ ଆଜି କାର୍ଯ୍ୟକ୍ରମ ଅଛେ ଆମେ କେନ୍ଦ୍ର ଯଶସ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଶୁଣବା କିନ୍ତୁ ଏଇଟା ସତ୍ୟ ଯୁଗେ ଅନ୍ୟାୟର ବିନାଶ ହେଇଛି ଆଉ ସେ ଅନ୍ୟାୟର ଏମିତି ବିନାଶ କଲେ ଆପଣମାନେ ଯେ ନୂଆ ସରକାରଟେ ତିଆରି କରି ପକାଲେ ଏଇଟା ସବୁଠାରୁ ବଡ଼ ବିନାଶ ଯଦି ଏଇ ପ୍ରକାର ଆପଣ ଯଦି ବଞ୍ଚିଥିବେ ମାନେ ସେଟା ରାମ ମହାପୁର ଲାଗି ବାନର ସିନା ଲାଗି ବହୁତ କଷ୍ଟ ହେଲା ସେଇ ଦୃଷ୍ଟି ନେଇକା ଆଜି ସେ ରାବଣ ରୂପୀ ଆଜି ଆମେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।